ଆଜି ଆମ ସଚିବାଳୟ ସେବା ସଂଘ ଏକ ସାଧାରଣ ପରିଷଦ ବୈଠକ କରିଥିଲା। ଦୀର୍ଘ ଦିନ ଧରି ସରକାରଙ୍କୁ ଦେଇଥିବା ଦାବି ସରକାର ନଜରଅନ୍ଦାଜ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର ପାଇଁ ଆମେ ଆସନ୍ତା କାଲିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ। ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ପଞ୍ଚାୟତରାଜ ପଡ଼ିଆରେ ବସି ରହିବୁ, କୌଣସି କାର୍ଯ୍ୟ କରିବୁ ନାହିଁ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ଆମ ଦାବି ଉପରେ ତୁରନ୍ତ ସମାଧାନ ନ କରିଛନ୍ତି। ଏ ଏଜିଟେସନ ଚାଲୁ ରହିବ। ଏହା ବିଗତ 30 ବର୍ଷ ଭିତରେ ସଚିବାଳୟ ମଧ୍ୟରେ ପ୍ରଥମ ଥର ହେଉଛି। ଏହା ଆମ ପାଇଁ ବହୁତ ଦୁଃଖଦ ସମୟ, ଦୁଃଖଦ ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଆମ ସହିତ ଏମିତି କରିନାହାନ୍ତି। କିଛି ଲୋକ ଇଣ୍ଟେନ୍ସନାଲି ଆମକୁ ହଇରାଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାକୁ ଦେଉନାହାନ୍ତି। ଆମେ ପଞ୍ଚାୟତରାଜ ପଡ଼ିଆରେ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ 3037 ଅଛୁ କ୍ୟାଡର ମେମ୍ବର, ସମସ୍ତେ କାଲି ବସିବେ ପଞ୍ଚାୟତରାଜ ପଡ଼ିଆରେ। ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା 5-2 ଅଧ୍ୟକ୍ଷଙ୍କୁ, ସେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ହସ୍ତକ୍ଷେପ କରି ସଚିବାଳୟ ସେବା ସଂଘର ଯେଉଁ ଦାବି ଅଛି ତା ଉପରେ କିଛି ଗୋଟେ ଆଲୋଚନା କରି ଫାଇନାଲାଇଜେସନ କରନ୍ତୁ। କାରଣ ବାରମ୍ବାର ଆମ ଅଥରିଟି ମାନଙ୍କ ପାଖକୁ ଯାଉଛୁ, ଆମ ଅଥରିଟି କହୁଛନ୍ତି ଉପରକୁ କୁହନ୍ତୁ, ଉପରେ କହୁଛନ୍ତି ଆଉ ଟିକେ ଉପରକୁ କୁହନ୍ତୁ, ଏମିତି ଉପରକୁ ଆମେ ଯାଇକି ମଧ୍ୟ ଫେରି ଆସିସାରିଲୁଣି। ତେଣୁ ଆମେ ଏବେ କୌଣସି ଆଲୋଚନା କରିବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ ଆମ ଦାବି ସରକାର ଜାଣିଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ, ନିଷ୍ପତ୍ତିଟାକୁ ଆମକୁ ଜଣାନ୍ତୁ। ଯେଉଁ ବାରମ୍ବାର ଆମକୁ ଇନ୍ଭିଟେସନ ଆସୁଛି କି ନାହିଁ, ଆପଣ ଆସନ୍ତୁ ଆଲୋଚନା କରିବା। ସଂଘ ନିଷ୍ପତ୍ତି ନେଇଛି ଆଲୋଚନା କିଛି ହେବ ନାହିଁ, କାରଣ ଆଲୋଚନା ବହୁବାର ଦୀର୍ଘ ବର୍ଷ ହେଲାଣି, ସବୁ ଫୋରମ୍ରେ 5-5 ଥର ଆଲୋଚନା ହେଇଛି। ତେଣୁ ଆଲୋଚନାର କୌଣସି ଆବଶ୍ୟକତା ନାହିଁ। ଆମେ ସବୁ ଅଥରିଟିଙ୍କ ଜଡ଼େଇ ଯାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛୁ, ପ୍ରେସ୍ ରିଲିଜ୍ କରିଛୁ, ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବାକୁ ଚାହୁଁଛୁ କି ଆମେ କାଲି 10:00 ସଚିବାଳୟର ସମସ୍ତ କାର୍ଯ୍ୟ ବନ୍ଦ ରହିବ। ଏଥିପ୍ରତି ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କ କିଛି କାର୍ଯ୍ୟ ବାଧାବିଘ୍ନ ହୁଏ ଆମକୁ କ୍ଷମା କରିବେ, କାରଣ ଏହା ଆମର ନାର୍ଯ୍ୟ ଦାବି ଯେଉଁଥିପାଇଁ ଆମେ ଷ୍ଟ୍ରାଇକ୍ ଯାଇଛୁ। ଧନ୍ୟବାଦ। ଆଶା ରହିଛି ଯେ ଆପଣ ଷ୍ଟ୍ରାଇକ୍ କଲେ ଯେ ଆପଣଙ୍କ ସମସ୍ୟାର ସମାଧାନ ହେବ, ସରକାର ଆପଣଙ୍କ କଥା ଶୁଣିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କେବେ ବି ନିରାଶ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ କହିଛନ୍ତି ଆମର କରିଛନ୍ତି, ଆମକୁ କଥା ମଧ୍ୟ ଦେଇଥିଲେ କେଉଁ ଆପଣ କରାଯିବ, କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ପାଖେଇ ଆସୁଛି, ତା ମଧ୍ୟରେ ଦେଖୁଥିବେ ବାରମ୍ବାର କ୍ୟାବିନେଟ୍ ମଧ୍ୟ ହେଉଛି, କିନ୍ତୁ ଆମ ଦାବିଟାକୁ କୌଣସି ଏକ ଫାଇନାଲାଇଜେସନ ଷ୍ଟେଜ୍କୁ ନିଆଯାଇ ନାହିଁ। ପ୍ରତିଶ୍ରୁତି ରହିଯାଇଛି। ଆମ ଦାବିର ମୁଖ୍ୟ ଦାବି ଥିଲା ଦରମା ଦାବି। ସରକାର କହିଲେ କି ଦରମା ଦାବି ମୁଁ କରିପାରିବି ନାହିଁ, ଆପଣମାନେ ରିଷ୍ଟ୍ରକ୍ଚରିଂ କରନ୍ତୁ। ଆମେ କହିଲୁ ଠିକ୍ ଅଛି, ସରକାରଙ୍କ କଥା ମାନିଥିଲୁ। ତାପରେ ମଧ୍ୟ ସରକାରଙ୍କର ବୈମାତୃକ ମନୋଭାବ, ଆଡମିନିଷ୍ଟ୍ରେସନ ବୈମାତୃକ ମନୋଭାବ ପାଇଁ ଆମେ କାଲି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏ ବିକ୍ଷୋଭ ପ୍ରଦର୍ଶନ କାଲିଠୁ ଆରମ୍ଭ ହୋଇଛି, କେବେ ସରିବ ଆମେ ଜାଣିନାହୁଁ, ଯେବେ ସରିବ ଆମେ ନିଶ୍ଚିନ୍ତ ଆପଣଙ୍କୁ ଜଣାଇବୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।